जुहार नुआखे एक्सप्रेस संगे मुबणु बुलेटिन के आगे बढ़ामा हेले तार आगनु नजर पकामा हेडलाइन उपरे चासी को घाड़ी मड्डी मुड़ दुखा झरा सराबने वर्षा गायब पान अभाव लागिर फाटुछे खेत जमी सुखभा के बसलान धान गस तली रुआ अलग आड़े लागि रहीछे यूरिया सार अभाव दुख देउछे समले योजना खराब हेबा 500 बछर पुर्णा समलपुर गोपालजी मठर सौंदर्यीकरण मठर चारिआड़े लागिछे जमी अधिग्रहण बंद लागिर हाइकोर्ट ने पिटिशन दायर राउरकेला ने भांगला अधावना बिल्डिंग स्मार्ट सिटी आड़ निर्माणधीन मार्केट कम्प्लेक्स माटी ने मिसला किसी श्रमिक आहत होइथिबार संदेह प्रश्न घेराने ठिका कंपानी स्मार्ट सिटी अधिकारी नाइन देखा बौद्ध जिलार दुईटा जगाने जीएसटी चढ़ाऊ श्री विनायक टैक्सटाइलर सिंघाई एंड सिंघाई टैक्सटाइल ने रेड चढ़ाऊ ने 12 जनिया टीम जीएसटी ठके अभियान ने चालीचे छानबीन नजर पकामा पूरा खबर उपरे चासी को घारीछे मड्डी मुड़ दुखा केते बेले बुंदे अदे वर्षा होले चासी केनसी काम के नहीं आसबा सराबन सरी भोद आसबा के बसलान आर जह दिन हला वर्षा भल नहीं हबा एबे पायन अभाव लागिर खेतने फाट सृष्टि हलान केन्ने धान सब सुखी जाइजे तो आर केन्ने तली मरवा के बसीचे देखमा रिपोर्ट सराबन सरी भोद आसबा के बसलान हेले भूरी पान भी देखा नाइन वर्षा के टाकी बसीछे चाषी जह दिन हला वर्षा नहीं हबा आषाढ़ मासर वर्षा ने चाषी खुश होकरी धान बुना तली धरा सबू सारी देछे हेले एबे हठात वर्षा हजी जाइछे खाली टाए टाए खरा पान अभाव लागिरी खेत फाड़बा के बसलान केने धान को सबू सुखी जाउछे तो आर केने मरी जाउछे बलांगीर जिलार खपराखोलार पेलपड़ा ब्लॉक ने चाषी मान लगे केनसी प्रकार जलसेचन रो सुविधा नाइन खाली आकाशर वर्षा ने सबू चाषवास होतीसी हेले वर्षार मूल नु खुश थिबार चाषी मानकर एबे मुड़ दुखा बढ़ी जाइछे पहला पहला वर्षा जेते बेला हला तार पर जूता बुहा करी करी तली पकाई दे छु तली पकाई देला पर यहा दे वर्तमान पानी ने न वर्षा छाड़ी दे छे टाटा खरा हो छे भले जदि वर्षा नहीं हबा 2-4 दिन भीतर भले भी चास छाड़ी देबा लागि पड़बा मूले वर्षा भल हला या यहा दे सट हे जो वर्षा सट कर दो छे कादो मने होतला कादो सुखी गय जो छे पानी नहीं भले वर्षा जदि नहीं हबा भले तो चास नहीं हले बाहर पला मु कमे खियारी ने काण आसी रह मु चासी मन को मॉडरेटर संगे यूरिया सार रो अभाव खारी छे खुला बाजार ने औसत व्यापारी माने सार ऊंचा दाम ने बिकुतिबार अभिजोग करिचन यूरिया सार नेले तार संगे गुटे विटामिन नेबा के व्यापारी माने बाध्य करूथिबार देखबा के मिलीछे धान चास लागिर जुलाई मास ने 287.2 मिलीमीटर वर्षा दरकार थिबार बेलके पाटनागढ़ ब्लॉक ने 152 मिलीमीटर वर्षा आइछे सेंता बेलपड़ा ब्लॉक ने 82 मिलीमीटर आर खपराखोल ब्लॉक ने 100 मिलीमीटर वर्षा होइछे जेंटा धान चास लागिर नाइ हेला संगे समान वर्षा अभाव नु अंचलर भिन भिन जगह ने खेत परिया पड़ी छे आगे इडिया सा नेले या 500 टका नुछन से जिंगुड़ी छाड़ा दुछन नेले नि दो दो बोलछन सार दिन दो बोलछन सार मिल मिलले भी तकली दु 500 टका देले आधार कार्ड देले बोलछन वर्तमान सुधा जहां रेनफॉल रु आमे जाउछु पाटनागढ़ ब्लॉक रे जुलाई मास रे 20% अभाव रे अछि डेफिसिट रे अछि वर्षा आउ बेलपड़ारे 27% डेफिसिट रे अछि हेबे चासी को घारी छे मड्डी मुर्दुखा केते बेले बुंदे ओते वर्षा हेउछे हेले चासी कर किछि काम के नै आसबा केबे हेबा वर्षा झरा सरा बन झयर देखबा के चासी बलांगीर पाटनागढ़ नु सदाशिव सराब को रिपोर्ट अर्गस न्यूज गुटे कलापटने गुटे संगे शह शह पिला के पाठ पढ़ाऊन दुईटा शिक्षयित्री
किए काके पढ़ाऊे किसी बुझ नहीं हाँ हेले छोट छोट पिला काणा पाठ बुझे एंता गोटे प्राथमिक विद्यालय अच्छे जेन प्रथम नु पंचक तो 114 जन छात्र छात्री पाठ पढ़ुन हेले ना श्रेणीगृह अच्छे ना पिलांकर लगी खेलवा जगह ना ही रांधवा लगे केनसी व्यवस्था अच्छे देखमा रिपोर्ट गुटे कलापटाने दुईटा शिक्षयत्री लेखा चलीछे पढ़ा चलीछे किए कहके पढ़ौछे बुझी नहीं हेबा गुटे संगे पढ़ुछन शह शह पिला पिलांकर भविष्यत गणाना आर काणा गाय गुहालर कथा तो आपन सुनिछन जहाके जेते रही पारबे हेंता हाट बजार ने गहली चहली भितरे जे जहाके डका हका करी पारबा हेले एबे स्कूल ने भी एंता हेउछे गुटे कलापटाने दुईटा शिक्षयत्री गुटे संगे शह शह पिलाके पाठ पढ़ौछन किए कहके पढ़ौछे किछि बुझि नै हेबा छोट छोट पिला काणा पाठ बुझबे इटा होछे कलाहांडी जिला गुलामुणा ब्लकर मकरागुड़ा स्कूलर छवि जह दिन धरी श्रेणीगृह अभाव लागि रहिछे इ प्राथमिक विद्यालय ने प्रथम नु पंचम तक 114 जन छात्र छात्री पढ़ुछन हेले ना श्रेणीगृह अछे ना पिलांकर लागि खेलवा जगह नहीं अच्छे रांधवा लगे केनसी व्यवस्था प्राथमिक विद्यालय के हेडमास्टर कि 10 वर्ष हला आज्ञा किंतु से नूतन बिल्डिंग गोटे बनाई थी पुणा बिल्डिंग में पाठ पढ़ुली से नूतन बिल्डिंग में मुझे दिनिक पाठ नहीं पढ़ावा कारण बिल्डिंग आमको हैंड ओवर हो नहीं थी तार संगे संगे बिल्डिंग कंडीशन भी भल नहीं थी पानी झरुला बहुत असुविधा देखा जाता ऑफिसर मैंने कहते जे बिल्डिंग में पिला छुआ को बसा हो ना से आकार बिल्डिंग रे एबे भी बसा माने बिल्डिंग रो परिस्थिति वर्तमान भी भल नहीं काणा हिचे आज्ञा मुझे जिते बेले मैडम विडो के भी डोखाली आर मतलब जेई के भी डोखाली तापर मतलब सबके डोखी करी आज्ञा मुई मतलब ना निजे मुई उंगली ने खोदी करी मुई से लोक के देखाली कि आज्ञा दी मंजिला बिल्डिंग रे कौन सी पिलर नहीं फिलर नहीं किछि नहीं सरियानी फरियानी मतलब गोटे बिल्डिंग खड़ा करते आज्ञा मतलब से बिल्डिंग रे मतलब सरिया फरियानी हेले काणा हेबा आपन भाव तापर मुई कहली जे मोते से आमर काणा बोल से नोटर पिलाना रमेश साहू ए तो के एरेस्ट करी पठामी बोला ए स्कूल परिसर ने गला किछि बछर तले गोटे नुआ श्रेणी गृह निर्माण करा जाईथिला हेले सेठा आज तो स्कूल किए दिया नहीं जीवा लाख लाख टंका खर्चा करी निर्माण करा जाइथिले सुधा खराब काम लागिर छात्रु एबे पायन गलुछे इटा भांगबा अवस्थाने आसलान निर्माण हेबा दिनु छात्र छात्री दिने भी नहीं बसबा ग्रामवासींकर अभिजोग अनुसार शिक्षक नु ठिकादार साजिथिबा रमेश साहू इ स्कूल गृह निर्माण करथिले हेले गाँ लोक बार बार अभिजोग करथिरे भी रमेश किछि नहीं सुनबा उल्टा धमक चमक देउथबार अभिजोग करिछन गालोग आमर रमेश साहू से ठेका में नहींथले आ से जण भी टीचर है आउ जेम प्रकार कार्य करथला ग्रामवासी भी तार उपरे खुशी नै थाय आ तार उपरे कंप्लेन भी करा गला कार्य देखि करि किंतु से जेन माने कंप्लेन कला से मानके से विभिन्न प्रकार कथा कहथले मु जेल पठे बेटा करबी सेटा करे कहले आ स्कूल रो कोनोसी प्रकार स्थिति तार कंडीशन किछि भी माने भल भाव रे से नै तयार करि जद्वारा कि आजकल आमर जेन छुआ पिला अछन स्कूल रे बसि नै पारबार आ दुईटा रूम अछे वर्तमान दुईटा रूम रे पाँचटा क्लास चली छे पाँचटा क्लास चलवा द्वारा टीचर मानके भी बेसी असुविधा होछे बा स्कूल रे जे कोनोसी कार्यक्रम करबार के गले बेले भी बेसी किछि असुविधा होछे जिनिस पत्र रखि नै आबार छुआ पिला भल करे पढ़े नै पारबार आर सेने बेकार ही पढ़ी छे से दरवाजा भांगी जाए से झरका भांगी जाए जद्वारा कि अनेक दुष्ट लोक मैंने जेन मैंने जुआक भी खेलुन से भितर प्रवेश कर विभिन्न प्रकार विषम मध्य लिखुन आर केते दिन अव्यवस्था भितर पाठ पढ़वे पिला केबे हेबा पिलांकर लागिर श्रेणी गृह निर्माण ठिकादारकर विरोध ने हेबा के एक्शन पिलांकर भविष्य कथा भाबा के जिला प्रशासन कलाहांडी जूनागढ़ नु कुमार मणि दुर्गांक रिपोर्ट अर्गस न्यूज आगे खबर देखमा एवं गोटे छोटिया ब्रेक नेमा ब्रेक उतारू स्वागत जिला मुखिया जोगाण अधिकारी नाने सांघातिक अभियोग
ବଲାଙ୍ଗୀର ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ରାଜା ଅଲିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ମହିଳା। ଯୌନ ନିର୍ଯାତନା ଆର୍ ଆଶାଳୀନ ବ୍ୟବହାର ଅଭିଯୋଗ ଆଣିଛନ୍ ଅଧସ୍ଥ ମହିଳା ଏସିଓସୋ କର୍ମଚାରୀ। ମହିଳା କର୍ମଚାରୀ ହେଲେ ପୁଷ୍ପଲତା ଦାସ। ପୁଷ୍ପଲତା ଦାସ ପୌର ପରିଷଦନେ ଏସିଓସୋ ଭାବେ କାମ କରସନ୍। ଜିଲ୍ଲାପାଳଙ୍କ ଠାନେ ଲିଖିତ ଅଭିଯୋଗ କରିଛନ୍ ମହିଳା କର୍ମଚାରୀ। ଏସିଏସ୍ଓ ତାଙ୍କର ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି, ସେଥିରେ ତାଙ୍କ ଯେଉଁ ପ୍ରକାରର ତାଙ୍କର ଏଗେନ୍ଷ୍ଟରେ ଆଲିଗେସନ୍ କିଛି ଆଣିଛନ୍ତି ହେରାସମେଣ୍ଟକୁ ନେଇ, ସେଟା ଉଚିତ ତା'ର ଇନକ୍ୱାରି ମଧ୍ୟ ଇନକ୍ୱାରି କରାଯିବ। ଏବେ ବର୍ତ୍ତମାନ କିଛି ସ୍ପେକୁଲେଟ୍ କରିବା ଉଚିତ ହେବ। ତେବେ ଏ ବାବଦରେ ଅତ୍କାର ସୂଚନା ଲାଗି ଆମର ସାଙ୍ଗେ ବଲାଙ୍ଗୀରନୁ ଯୋଡ଼ିଛନ୍ ଆମର ପ୍ରତିନିଧି ତରୁଣ ସାହୁ। ତରୁଣ, ଘଟଣା ବାବଦେ ପୁରା ଜାଣିବାକେ ଚାହିଁବି, କେନ୍ ପରିସ୍ଥିତିନେ ଏନ୍ତା ଯେନ୍ ଏସିଏସ୍ଓ କର୍ମଚାରୀ ଜଣଙ୍କ ଅଭିଯୋଗ ଆଣିଛନ୍ ଯେନ୍ଟାକି ପୁରା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ନାନେ, ପୁରା ଘଟଣା କାଣା ଅଛେ ପୁରା ଡିଟେଲ କହୁନ୍। ଦେଖନ୍ ବେନୁ, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ହେଲେ ମୀର ରାଜା ଅଲି। ସେ ଗତ ଏକ ବର୍ଷ ହେଲା ବଲାଙ୍ଗୀର ଜିଲ୍ଲାରେ ଦାୟିତ୍ୱ ନେଇଥିଲେ। ତ ଗତକାଲି କୌଣସି ଘଟଣାକୁ ନେଇକି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ହୋ ହାଲ୍ଲା ହେଇଥିଲା କାର୍ଯ୍ୟାଳୟ ପାଖରେ, ଏସିଏସ୍ଓ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଠାନେ। ଏବଂ ଆଜି ଯାହା ଜଣାପଡୁଛି, ଗତକାଲି ହିଁ ଯିଏ ରହିଛନ୍ତି ଅଭିଯୋଗକାରିଣୀ ସେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ ଯେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି, ଯୌନ ନିର୍ଯାତନା ଦିଆଯାଇଛି ଏବଂ 30 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ସେ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ଠାରେ। ତାର ପୂର୍ବରୁ ଯଦି ଦେଖମା ଯେ 10 ଲକ୍ଷ ଟଙ୍କାରେ ଛିଡ଼ିଥିଲା କଥା, କିନ୍ତୁ 10 ଲକ୍ଷ ବି ଯେତେବେଳେ ଦେଇ ନାଇଁ ପାରିଲେ, ସେ 10 ଲକ୍ଷ କେ ନେଇକିରି ଗତକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସରେ ହୋ ହାଲ୍ଲା ହେଇଥିଲା ଏବଂ ଗତକାଲି ହିଁ ମୁଁ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ ଏସିଏସ୍ଓ। ଏବେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଯେ ଯେହେତୁ ଘଟଣା ଏକ ସମ୍ବେଦନ ହିସାବରେ ନିଆଯାଉଛି ଏବଂ ଯଦି ଘଟଣାରେ ସତ୍ୟତା ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି। ଅନ୍ୟପଟରେ ଯିଏ ଯୋଗାଣ ଅଧିକାର ରହିଛନ୍ତି ଏସିଏସ୍ଓ, ଯିଏ ଅଭିଯୋଗକାରିଣୀ ରହିଛନ୍ତି, ଯଦି ଜିଲ୍ଲାପାଳ ଠିକ ହିସାବରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବେ ତାହେଲେ ସେ ଏଫଆଇଆର ଦେବେ ବୋଲି ମଧ୍ୟ କହିଛନ୍ତି। ଯଦି ଦେଖିବା ମୀର ରାଜା ଅଲିଙ୍କ ନାଁରେ ଇଏ ହଉଛି 3 ନମ୍ବର ମାମଲା, ଯେନ୍ଟାକି ଯୌନ ନିର୍ଯାତନା ଏବଂ ଅଶାଳୀନ ବ୍ୟବହାର ଘଟଣା ସାମ୍ନାକେ ଆସୁଛେ। ପୂର୍ବରୁ ମୀର ରାଜା ଅଲି ଯିଏ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍, ସେ ବାଲେଶ୍ୱରରେ ଥିଲା ସମୟରେ ମଧ୍ୟ ଗୋଟେ ତରୁଣ ଆମେ ଯାହା ଯେନ୍ତା ଦେଖୁଛୁ କି ଯେନ୍ତାକି ଗୋଟେ ସରକାରୀ କର୍ମଚାରୀ କି ଆର୍ ଜଣେ ସରକାରୀ କର୍ମଚାରୀ ଅଭିଯୋଗ ଆଣିଛନ୍, ତେବେ ଜିଲ୍ଲାପାଳ ପାଖରେ ଲିଖିତ ଅଭିଯୋଗ କରିଛନ୍ ମହିଳା, ତେବେ ଜିଲ୍ଲାପାଳ କାଣା ପଦକ୍ଷେପ ନେଉଛନ୍, ଜିଲ୍ଲାପାଳ ଆଲୁ କାଣା ପ୍ରତିକ୍ରିୟା ମିଳିଲା ନ କେଁ? ଦେଖୁନ୍, ଜିଲ୍ଲାପାଳ ପ୍ରତିକ୍ରିୟା ଦେଇସାରିଛନ୍, ଯଦି ଘଟଣାର ସତ୍ୟତା ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଏବଂ ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବା ପାଇଁ। ଯଦି ଦେଖମା ତ ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଯୋଉ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ରହିଛି ଯେ ଏଥିରେ 5T ସରକାର କାମ କରୁଛି, ଯେଉଁଥିରେ କି ମୋ ସରକାର ବି କାମ କରୁଛେ, କିନ୍ତୁ ମୋ ସରକାର ଏବଂ ମହିଳାଙ୍କୁ ସମାନ ଦଉଥିବା କଥା କହୁଥିବା ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ହଉ, ଯଦି ଦେଖିବା ତ ଜଣେ ମହିଳା କର୍ମଚାରୀ ଏବଂ ତାଙ୍କର ଅଧସ୍ତନ କର୍ମଚାରୀ ଯୌନ ନିର୍ଯାତନା ଏବଂ ଅଶାଳୀନ ବ୍ୟବହାର ଭଳିଆ ସଙ୍ଗୀନ ଅଭିଯୋଗ ଆଣୁଛନ୍ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନାଁ, ଏଠାରୁ ସାଂଘାତିକ ବଡ ଅଭିଯୋଗ ଆସୁଛି ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ ଯିଏ ଅଭିଯୋଗକାରିଣୀ ରହିଛନ୍ ଏସିଏସ୍ଓ। ଆର ଯଦି ଦେଖମା ଏଇ ଘଟଣାକେ ନେଇକିରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେଇଛେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସାଙ୍ଗେ ସାଙ୍ଗେ ତଦନ୍ତ ଲାଗି ଦାୟିତ୍ୱ ଦେଇଛନ୍ ଉପଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳ ନିହାତି ଭାବରେ। ତରୁଣ, ଯେତେବେଳେ ମହିଳାଙ୍କ ସମ୍ମାନ କଥା ଉଠୁଛି ସେ ସମୟରେ ଆମେ ଦେଖୁଛେ କି ଯେନ୍ତାକି ଦୁଇ ଜଣ ସରକାରୀ କର୍ମଚାରୀ ଭିତରେ ଜଣେ ଆର୍ ଜଣେ କର୍ମଚାରୀ ଅଭିଯୋଗ ଆଣୁଛନ୍ କି ଯୌନ ନିର୍ଯାତନ କଥା, ତେବେ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଉଛେ ତାର ଉପରେ ନିହାତି ଭାବରେ ନଜର ରହିବା। ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କର ତମାମ ସୂଚନା ଲାଗି। ଆସମା ଅଲଗା ଖବର କି, ସମଲେଇ ଯୋଜନାରେ 500 ବର୍ଷର ପୁରୁଣା ସମ୍ବଲପୁରର ଗୋପାଳଜୀ ମଠର ସୌନ୍ଦର୍ଯ୍ୟକରଣ ଖରାପ ହେବା। 1960 ମସିହାରେ ପ୍ରତିଷ୍ଠିତ ହୋଇଥିବାର ଗୋପାଳଜୀ ମଠର ଚାରିଆଡ଼ ଜମି ସମଲେଇ ଯୋଜନାରେ ଅଧିକରଣ ହେଉଛେ। 2 ଏକର 14 ଡିସମିଲ ଜମିନେ ଥିବାର ଏହି ମଠର 80 ଡିସମିଲ ଜମି ଅଧିକରଣ କରାହେବା। ଖାଲି ମଠର ମନ୍ଦିର ବଞ୍ଚିତ ଥିବାର ବେଲ୍କେ ସୌନ୍ଦର୍ଯ୍ୟକରଣ ଖରାପ ହେବା। ମଠ ମହନ୍ତ ଋଷିକେଶ ଦାସ ଜମି ସୌନ୍ଦର୍ଯ୍ୟ ଆରୁ ଜମି ଅଧିକରଣ ନାଇଁ କରବା ଲାଗି ଦାବି କରିଛନ୍ ଆର୍ ହାଇକୋର୍ଟର ଦ୍ୱାରସ୍ଥ ହୋଇକରି ପିଟିସନ୍ ଦାୟର କରିଛନ୍। ଆସବାର 7 ସେପ୍ଟେମ୍ବର 6 ତାରିଖ ନେ ଇତାର ଶୁଣାଣି ରହିଛେ। ପୁରୁଣା ମଠ ଗୋଟେ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ପାଖାପାଖି 500 ବର୍ଷ ପୁରୁଣା ହେବ। 1650 ଖ୍ରୀଷ୍ଟାବ୍ଦରେ ମନ୍ଦିରଟା ପ୍ରତିଷ୍ଠା ହୋଇଥିଲା, ତା ପୂର୍ବରୁ ବି ବାବାଜୀମାନେ ଆସିକି ଏଠି ରହୁଥିଲେ ଆଉ ମଠ ଥିଲା।
ଏବେ ବର୍ତ୍ତମାନ ନୂଆକରି ସମଲେଇ ଯୋଜନା ଆରମ୍ଭ କରିଛନ୍ତି ସରକାର ସରକାର ଏଇ ଯେଉଁ ପାର୍ଟିକୁଲାର ସରକାର ଯେଉଁ ଅଛନ୍ତି ଏବେ ଯେଉଁ ସରକାର ଅଛି ସେ ସରକାର ମଠ ଆଉ ମନ୍ଦିର ପ୍ରତି କାହିଁ ତାଙ୍କର ବିତୃଷ୍ଣା ଭାବ ମୁଁ କିଛି ଜାଣିପାରୁନି। ଟୋଟାଲ ପୁରୀରେ ଆପଣ ଦେଖନ୍ତୁ ପୁରୀରେ ସବୁ ଛାରଖାର କରିଦେଲେ, ସେଭଳିଆ ବର୍ତ୍ତମାନ ସମ୍ବଲପୁରରେ ବି ସେ ଗୋପାଳଜୀ ମଠ ଯେଉଁଟା ବଡ଼ ମଠ ସବୁ ମଠ ଏବଂ ସବୁ ମନ୍ଦିର ଗୋପାଳଜୀ ମଠ ସାଙ୍ଗରେ ଟ୍ୟାଗ୍ ଅଛନ୍ତି, ତାକୁ ବି ଭାଙ୍ଗିରୁଜି ନଷ୍ଟ କରିବା ପାଇଁ ସେମାନେ ବାହାରିଛନ୍ତି। ତେ ବାବଦନେ ଅତକା ସୂଚନା ଲାଗି ସମ୍ବଲପୁରନୁ ଆମର ସାଙ୍ଗେ ଯୋଡ଼ିଛନ୍ ଆମର ପ୍ରତିନିଧି ମଲୟ ଭୋଇ। ମଲୟ, ଦେଖବାକେ ଗଲେ ସରକାର ସବୁଆଡ଼େ ସାରା ଓଡ଼ିଶାନେ ପୁରା ସୌନ୍ଦର୍ଯ୍ୟକରଣ ନାଁ ନେ ପୁରା ଖୁଲାଖୁଲି କରୁଛନ୍, ଚାରିଆଡ଼େ ଭଙ୍ଗାରୁଜା କରୁଛନ୍। ତେବେ ସମଲେଇ ଯୋଜନାନେ ଆମେ ଦେଖିଥିଲୁ କେନ୍ତାକି ସମଲେଇ ମନ୍ଦିର କଥା କହୁନ୍ କି ଅଲଗା ଆଡ଼େ ବିଭିନ୍ନ ବସ୍ତିମାନଙ୍କୁ ଭାଙ୍ଗୁଥିଲେ। ତେବେ ଇ ଯେନ୍ ଗୋପାଳଜୀ ମଠ ରହିଛେ, ଇତାର କାଣାକେ ନେଇକରି ଏତ୍କି ବିରୋଧ ଏବେ ଉଠୁଛେ? ଦେଖନ୍ ବେଣୁ, ସବୁନ ବଡ଼ କଥା ହେଲା ସମଲେଇ ଯୋଜନାକେ, ଯେନ୍ଟାକି ସାରା ସହରବାସୀ ସବେ ପଶ୍ଚିମ ଓଡ଼ିଶାର ଲୋକ ସମଲେଇ ଯୋଜନା ସମଲେଇ ମାର ମନ୍ଦିର ବିକାଶ ହେବା ଏଇଟାକେ ସ୍ୱାଗତ କରୁଛନ୍। କିନ୍ତୁ ଏ ସମଲେଇ ଯୋଜନାର ବାହାନ ଗୋଟେ ପ୍ରକାର ଦେଖମା ଯେ ସମଲେଇ ମନ୍ଦିର ଆଖର ପାଖର ପଡ଼ା ବାସିନ୍ଦା ଗୋଟେ ପ୍ରକାର ତ ବିଶ୍ୱାସ ଦେଉଛନ୍। ଏତାର ସାଙ୍ଗେ ଦେଖମା ଇହାଦେ କଥା ଆଉଛି ଯେ ଗୋପାଳଜୀ ମଠ ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯାଉଛି, ଗୋପାଳଜୀ ମଠର ତାଙ୍କର ଜମି ବି ଇହାଦେ ପୁରା ଦେଖମା ଅଧିଗ୍ରହଣ କରାଯାଉଛି। କାହିଁକି ହେଲେ କି ଯେତେବେଳେ ସମଲେଇ ମନ୍ଦିର ଯେଉଁ ସମଲେଇ ଯୋଜନା ରହିଛି, ସମଲେଇ ଯୋଜନାର ବିକାଶ ହେବା ସମଲେଇ ମନ୍ଦିରର, କିନ୍ତୁ ଦେଖମା ଯେତେବେଳେ ଗୋପାଳଜୀ ମଠ ଯେନ୍ ପାଖାପାଖି 80 ଡିସମିଲ୍ ଜାଗା ଇହାଦେ ସମଲେଇ ଯୋଜନାର ପଳେଇଯାଉଛି, ଦେଖମା ଏଇ ଯେନ୍ ଗୋପାଳଜୀ ମଠଟା ପାଖାପାଖି 2 ଏକର 14 ଡିସମିଲ୍ ଜାଗା ରହିଛି, ଯେନ୍ଠାନୁ କି 80 ଡିସମିଲ୍ ଜାଗା ଯାଉଛି, ଯେନ୍ଟାକି ଯେନ୍ ଗୋପାଳଜୀ ମଠ ଯେନ୍ ସୌନ୍ଦର୍ଯ୍ୟକରଣ ବହୁତ ଭଲ ହିସାବରେ ରହିଛେ, ସେଟା କେନ ନା କେନ ଯେ ଦେଖମା ଏହାଦେ ପୁରା ପୁରି ନଷ୍ଟ ହେବାକୁ ଯାଉଛେ। କାହିଁ ହେଲେ କି 500 ବର୍ଷର ପୁରୁଣା ଇ ଗୋପାଳଜୀ ମଠଟା ଇନୁ ଆକ୍ଚୁଆଲି ସରକାର କହୁଛନ୍ତି ସୌନ୍ଦର୍ଯ୍ୟକରଣ ହେବା, ଆହୁରି ଭଲ ହେବା, ଲୋକ ପର୍ଯ୍ୟଟନ ଆସବେ, ବାହାରୁ ବି ଲୋକ ଆସବେ, ଦେଖବେ, ସୌନ୍ଦର୍ଯ୍ୟକରଣ କରାଯାଉଛି। ତେବେ ସୌନ୍ଦର୍ଯ୍ୟକରଣ କେନ୍ତା ଖରାପ ହେବା ଏଇଟା? ଦେଖୁନ୍ ଯେଉଁ ବେଣୁ ସପ୍ତା ଯଦି ଗୋଟେ କଥା କହମା ଯେ ଦେଖୁନ୍, ଯେତେବେଳେ ସମଲେଇ ମନ୍ଦିର ଲାଗି ଯେନ୍ ହିସାବେ ଯେତେ ଜାଗା ଦରକାର ସେତେ ଜାଗା ତ ସରକାର ନେଉଛନ୍। ଇ ଯେଉଁ ଗୋପାଳଜୀ ମଠ ବି ଗୋଟେ ପ୍ରକାର ମହତ୍ଵ ରହିଛି, କାହିଁ ହେଲେ କି 500 ବର୍ଷର ପୁରୁଣା ଗୋପାଳଜୀ ମଠ ଇନ ଇନ୍କେ ସବୁବେଳେ ଋଷି ମୁନିମାନେ ଆଏସନ୍, ଇନ ଗୋପାଳଜୀ ମଠକେ ବି ଇହାଦେ ସୌନ୍ଦର୍ଯ୍ୟକରଣ କରବାର କଥା, କିନ୍ତୁ ସରକାର ଦେଖମା ସମଲେଇ ମନ୍ଦିର ସୌନ୍ଦର୍ଯ୍ୟକରଣ କରୁଛନ୍, କିନ୍ତୁ ଗୋପାଳଜୀ ମଠ ଜମି ନେଉଛନ୍, ଯେନ୍ଟାକି ନେଇକି ମଠର ମହନ୍ତ ଏଇଟାକେ ବିରୋଧ କରୁଛନ୍ ଯେ ସେ କହୁଛନ୍ ଅଲଗା ଜାଗା ନେଉନ୍, କିନ୍ତୁ ଗୋପାଳଜୀ ମଠ ଜାଗାକେ ନାଇଁ ନେଉନ୍। କାହିଁ ହେଲେ କି ସେ ମଠର ଯେନ୍ ଜାଗା ରହିଛେ ସେନ ଗୋପାଳଜୀ ମଠ ସଂଯୋଗକରଣ ରହିଛି, ଗୋପାଳଜୀ ମଠ ସେନ ଋଷି ମୁନିମାନେ ଆସିଲେ ତପସ୍ୟାମାନେ କରୁଛନ୍, କିନ୍ତୁ ଯେତେବେଳେ ଜାଗା 80 ଡିସମିଲ୍ ଯେନ୍ ଜାଗା ପଲୁଛି, ଇ ଜାଗାନ ବହୁତଟେ ତାଙ୍କର ଘର ଦ୍ୱାର ବି ଯାଉଛେ, ତ ଇ ଜିନିଷକେ ସେ ଗୋଟେ ପ୍ରକାର ବିରୋଧ କରୁଛନ୍। କାହିଁ ହେଲେ କି ଯେନ୍ 80 ଡିସମିଲ୍ ଜାଗା ଯାଉଛେ ଇତାର ବଦଲା ଅଲଗା ଜାଗା ନଉନ୍, କିନ୍ତୁ ଇ ଯେନ୍ ସୌନ୍ଦର୍ଯ୍ୟକରଣ ରହିଛେ ସେଟା କେନ୍ତା କରି ନକ୍ସା ନାଇଁ ହଉ, କାହିଁ ହେଲା କି ଦେଖମା ଇଟାକେ ନେଇକରି ଯେନ୍ ଅଛର ମଠର ମହନ୍ତ ସିଏ ବି ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍, ଇଟାକେ ନେଇକରି ଗୋଟେ ମାମଲା ବି ଦାୟର କରିଛନ୍। ତ ସବୁନୁ ବଡ଼ କଥା ହେଲା ସରକାର ଯେତେବେଳେ ଗୋଟେ ପୁରା ନିଜେ ହିସାବ କରିଦେଲେ ନ ଯେ ଗୋପାଳଜୀ ମଠ କେତେ ଜମି ଯିବା, ପାଖାପାଖି 80 ଡିସମିଲ୍ ଜାଗା ଯିବା ବୋଲି କହୁଛନ୍ତି, ଯେତେ ଜାଗା ଯାଉଛି ଇତାର ଜାଗା ସଭି ଚାହୁଁଛନ୍ କି କେନ୍ତା ସମଲେଇ ଯୋଜନା ନେ ସମଲେଇ ମନ୍ଦିର ବିକାଶ ହଉ, ରାଜ ବାହାରୁ ବି ଲୋକ ପର୍ଯ୍ୟଟନ ଆସନ୍, ପର୍ଯ୍ୟଟନକେ ଦେଖୁନ୍, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଦେଖୁନ୍। ତାର ସାଙ୍ଗେ ଯେନ୍ତାକି ସମଲେଇ ଯୋଜନା ନାଁ ନେ ଅଲଗା ଜାଗା ଆମେ ଦେଖୁଛେ କି ଯେନ୍ତାକି ଇ ମଠର କଥା କହୁନ୍ କି ପଡ଼ା ବସ୍ତିକେ ଭଙ୍ଗା ଯାଉଛେ, ଇଟାର କେନ୍ତା ଥଇଥାନ ଉପରେ ତାର ଉପରେ ବି ନଜର ହେବା, ଅଲଗା ଯେନ୍ ପିଟିସନ୍ ଦାୟର କରୁଛନ୍ ଯେନ୍ଟାକି ଆସବାର 6 ତାରିଖ ନେ ଶୁଣା ହେବା, ତାର ଉପରେ ସବକର ନଜର ରହେବା। ବହୁତ ବହୁତ ଧନ୍ୟବାଦ ମଲୟ ଆପଣଙ୍କର ତମାମ ସୂଚନା ଲାଗି। ତେବେ ଆଗକେ ଅତକା ଖବର ଦେଖମା, ଏବେ ସମୟ ହେଇଛି ଆର ଗୋଟେ ବ୍ରେକ୍ ନେମା। ବ୍ରେକ୍ ଉତାରୁ ସ୍ୱାଗତ। ଭୁଷୁଡ଼ି ଗଲା ବନା ହେଉଥିବାର ବିଲ୍ଡିଂ, ରାଉରକେଲା ପାନପୋଷ ଛକ ପାଖେ ସ୍ମାର୍ଟ ସିଟି ଆଡ଼ୁ ବନା ହେଉଥିବାର ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଭୁଷୁଡ଼ି ଯାଇଛି, କିଛି ଶ୍ରମିକ ଆହତ ହୋଇଥିବାର ନେଇକରି ସନ୍ଦେହ କରାଯାଉଛି। ଘଟଣାକେ ଚାପି ଦେବାକେ ଚେଷ୍ଟା କରୁଛନ୍ ସ୍ମାର୍ଟ ସିଟି ଅଧିକାରୀ। ସ୍ମାର୍ଟ ସିଟି ତରଫରୁ ମାର୍କେଟ କମ୍ପ୍ଲେକ୍ସ ବନାବାର ଲାଗି ଠିକା ଦେଇଯାଇଥିବାର ବେଲ୍କେ କମ୍ପାନୀର ସୁରକ୍ଷା ବ୍ୟବସ୍ଥାକେ ନେଇକରି ପ୍ରଶ୍ନ ଉଠିଛେ। ଘଟଣା ଘଟବାର ପରେ ନା ସ୍ମାର୍ଟ ସିଟି ଅଧିକାରୀ ଦେଖା ଦର୍ଶନ ଦେଇଛନ୍, ନା ଫୋନ୍ ଉଠାଉଛନ୍। ସ୍ମାର୍ଟ ସିଟିର ଦାୟିତ୍ୱରେ ଥିବାର ଅଧିକାରୀଙ୍କର କାମକେ ନେଇକରି ସନ୍ଦେହ କରାଯାଉଛେ। ବୌଦ୍ଧ ଜିଲ୍ଲାର 2 ଜାଗାରେ ସମ୍ବଲପୁର GST ବିଭାଗ ଆଡ଼ୁ ଚଢ଼ାଉ କରାଯାଇଛେ। ଶ୍ରୀ ବିନାୟକ ଟେକ୍ସଟାଇଲ୍ ଆର୍ ସିଂହାଲ ଟେକ୍ସଟାଇଲ୍ନେ 12 ଜଣିଆ ଟିମ୍ ଚଢ଼ାଉ ହୋଇଥିଲା। କାଗଜପାତି ଯାଞ୍ଚ ପ୍ରକ୍ରିୟା ସରିଛେ। ବୌଦ୍ଧ ଜିଲ୍ଲାରେ ଥିବାର ଶ୍ରୀ ବିନାୟକ ଟେକ୍ସଟାଇଲ୍ ଆର୍ ସିଂହାଲ ଆଣ୍ଡ ସିଂହାଲ ଟେକ୍ସଟାଇଲ୍ନେ ବ୍ୟାପକ GST ଠକେଇ ଥିବାର ବାଣିଜ୍ୟ ଆୟକର ବିଭାଗର ସୂଚନା ପାଇକରି ଆଜ 12 ଜଣିଆ ଟିମ୍ ଏକା ସାଙ୍ଗେ 2 ଜାଗାରେ ଚଢ଼ାଉ କରିଥିଲେ। ବିନାୟକ ଟେକ୍ସଟାଇଲ୍ ପିଡବ୍ଲ୍ୟୁଡି ରୋଡ଼ ବୌଦ୍ଧ
ଏଠି ଆଜି ଚଢ଼ଉ ଜାରି ରହିଛି GST ପକ୍ଷରୁ, CTN GST ଏନ୍ଫୋର୍ସମେଣ୍ଟରୁ। ତାଙ୍କର ଯେଉଁଟା ସନ୍ଦେହ ଲାଗୁଛି ଆମକୁ, ସେଲ୍ସ ଅପରେସନ୍ କରୁଛନ୍ତି, ହ୍ୟୁଜ୍ ଟର୍ଣ୍ଣ ଓଭର ତାଙ୍କର ଅଛି, କିନ୍ତୁ ଟ୍ୟାକ୍ସଟା ଯେଉଁ ଦେଉଛନ୍ତି ରିଟର୍ଣ୍ଣରେ ସେଇଟା ଆମ ବହୁତ ନେଗ୍ଲିଜିବୁଲ୍ ଆମାଉଣ୍ଟ ତାଙ୍କର ଏସ୍ କମ୍ପେୟାର୍ ଟୁ ଟର୍ଣ୍ଣ ଓଭର ସେ ବହୁତ କମ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ପେ କରୁଛନ୍ତି। ସେଇ ସନ୍ଦେହରେ ଆଜି ରେଡ୍ ଚାଲିଛି, ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଭେରିଫିକେସନ୍ ଚାଲିଛି, ଯେତେ ତାଙ୍କର ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ଡାଇରି ମେଣ୍ଟେନ୍ କରୁଛନ୍ତି, ଲେଜର୍ ମେଣ୍ଟେନ୍ କରୁଛନ୍ତି, ସବୁ ଆମେ ବର୍ତ୍ତମାନ ସିଜ୍ କରିବୁ। ସବୁ ସିଜ୍ କରିସାରିଲା ପରେ ତାଙ୍କୁ ପୁଣି ଅଫିସ୍କୁ ଡକାଇ ଆମେ ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ କରିବୁ। ଏନ୍ଆର୍ଜିଏସ୍ କାମନେ ଅନିୟମିତତା ଅଭିଯୋଗ, ଶ୍ରମିକ ନୁହେଁ ସେ ମେସିନ୍ କରୁଛେ କାମ, ଶ୍ରମ କାର୍ଡ଼ ଦେଖିକରି ଟଙ୍କା ଉଠାଇଥିବାର ଅଭିଯୋଗ ହେଇଛେ। ପାଟନାଗଡ଼ ବ୍ଲକର ଟେଣ୍ଡାପଦର ପଞ୍ଚାୟତ ରତାଖଣ୍ଡି ଗାଁ ନେ ଯୁବକମାନଙ୍କର ଲାଗି ଆସିଥିବା ଗୋଟିଏ ଖେଲପଡ଼ିଆ ଲାଗି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ନେ 6 ଲକ୍ଷ ଟଙ୍କା ଅଟକଲ କରାହୋଇଥିଲା। ଆଗ୍ନୁ ବି ଖେଲପଡ଼ିଆକେ ଗାଁ ଲୋକ ମିଶିକରି ଜେସିବି ମେସିନ୍ ଲଗେଇକରି ସମାନ କରିଥିବାର ବେଲ୍କେ ଏବେ ଇଆଡ଼େ ସିଆଡ଼େ କରି କାମ କରିଦେଇଛନ୍। କାମ କରି ନାଇଥିବାର ଲୋକଙ୍କର ଜବ୍ କାର୍ଡ଼ ନେ ପଇସା ପକେଇଥିବା ଗାଁ ଲୋକ ଅଭିଯୋଗ କରିଛନ୍। ଏଇଟା ଆଜ୍ଞା ବହୁତ ଦୁର୍ନୀତି ହେଉଛି, ଏଥିରେ ଗାଁ ସାଥି ବହୁତ ପଇସା ହେରଫେର କରୁଛେ, ଆଉ ଯେନ୍ମାନେ କାମ ନେଇ କରିକି ସେମାନଙ୍କର ଖାତାରେ ମାନେ 100 ଦିନ କାହାଟା 90 ଦିନ 94 ଦିନ ଏନ୍ତା ପଇସା ପଡ଼ିଛେ, ଆଉ ଯେନ୍ମାନଙ୍କ ନାଁରେ ପଇସା ପଡ଼ୁଛେ ସେଟା ତାର ନିଜର ସେଟେଲ୍ କରିକି ସେ ଲୋକ୍କେ ରଖିଛି, ଆଉ ଯେନ୍ମାନେ କାମ କରବାର୍ ଲାଗି ଚାହୁଁଛନ୍ ସେମାନଙ୍କ ଡିମାଣ୍ଡ ନେଇ ଆସବାର କି ସେମାନଙ୍କୁ କାମ ଲାଗି ନେଇ ଡକା ହେବାର। ଆଜ୍ଞା ଆମର ଗାଁରେ ଖେଲପଡ଼ିଆ ଆସିଥିଲା, ଆଉ ସେଥିର୍ ଲାଗି 6 ଲକ୍ଷ ଟଙ୍କା ଆସିଥିଲା ବୋଲିକି ସେ ବୋର୍ଡ଼ରେ ଲେଖା ହେଇଛି, ଆମେ ତ ନାଇଁ ଜାନି, ଆଉ ସେଟା ଅତି ନିମ୍ନମାନର କାମ ହେଇଛି ଆଜ୍ଞା, ଆଉ ସେଥି ଅତି ବେଶୀରେ କାମ ହେଇଥିବା ହେଲେ 1.5 ଲକ୍ଷ ଟଙ୍କାର କାମ ହେଇଥିବା, ଆଉ ସେଟା ସବୁ ହଡ଼ପ କରିଦେଇଛନ୍ ଆଜ୍ଞା। କିଏ ହଡ଼ପ କରିଛି ଆଜ୍ଞା? ଆମର ତ ଗ୍ରାମ ସାଥିରୁ ଆରମ୍ଭ କରିକରି GRS ଇଏ ତ ଆମର ହାତ ଅଛି ବୋଲି ଆଜ୍ଞା ଆମେ ଭାବୁଛୁଁ, କିନ୍ତୁ ଆମେ ଉପରିସ୍ଥ ଅଧିକାରୀକି ଆଜ୍ଞା ବହୁତ ଥର ଜଣେଇଛୁଁ, BDO ଆଜ୍ଞାକେ 2 ଥର କହିଛୁଁ, ତାପରେ ସର୍କୁଲେଟର ଆଜ୍ଞାକେ 1 ଥର କହିଛୁଁ, ଫିର୍ ବି ଆମର କଥା କେହିନି ଶୁଣବାର ଆଜ୍ଞା। ବହୁତ ଦିନ କାମ କରିଛୁଁ, ଫିଲ୍ ହେବାର ତ କାମ କରିଛୁଁ, ଅଧା ଦିନ ଯେନ୍ ରହିଯାଇଛେ ସେ ଅଧା ଦିନ ତ କାମ କରିଛୁଁ, ପୁରା କାମ ନି କରାବାର, ପୁରା ନି କରବାର, ହାଫ୍ କାମ କରିଛେ, ହାଫ୍ କରିଛୁଁ କାମ, ସେ ପଇସା ପତର ଇହାଦେ ଆମକେ ନି ମିଲ୍ବା। ହଁ ଆମେ ଏତେ ଦୌଡ଼ି ଧୁପି କରି କାମ କରମୁ, ଆମେ ସେ ପଇସା ନି ପାଇମୁ, ଅଲଗା ଲୋକ ସେ ପଇସା ପାଇବେ କି ଖାଇବେ କି ସେ ସରକାର ଖାଇବା ଯେ ସେଟା ଆମେ କେନ୍ତା ଜାନ୍ମୁ? ଆମେ ପଇସା ନି ପାଇବାର ଆଜ୍ଞା, 20-30 ହଜାର ଟଙ୍କା ପାଇମୁ, ଆରୁ ସେ ପଇସା ଆମେ ନି ପାଇବାର, ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ କାଣା କରିକିରି ଖାଇମୁ? ବିନା ଦେଶକେ ଯାଇକିରି ଚଲ୍ମୁ? ତ ଏତେ ଦିନ ବରସ ବରସ ହେଇଗଲାନ ଆଜ୍ଞା, କାଣା ଆମର କୁଟୁମ୍ବ ପୋଷିକିରି ଖାଇମୁ? ଆମେ ଗରିବ ଲୋକ, 2 ପଇସା କଲେ ଯା ଖାଉଛୁ, କେତେ ପରିଶ୍ରମ କରିକିରି ଭୋକ ସୁସେ ମରିଯାଇକିରି ଆଜ୍ଞା ଆମର ଅଫିସ୍କେ ଧେଇଁ ଦେଇ ଚପଲ ସରିଗଲାନ। ସବ୍କଲେକ୍ଟର ଆଜ୍ଞାକେ କହୁଛୁ, BDO ଆଜ୍ଞାକେ କହୁଛୁ, ଆର୍ କଲେକ୍ଟର ଆଜ୍ଞାକେ କହୁଛୁ, ଏନ୍ତା କରିକିରି କହି କହିକିରି ଆଜ୍ଞା ଆମେ ତ ଧାଇଁ ଧାଇଁକିରି ଭୁକା ମରିଯାଉଛୁ। ଆରୁ ଆକ୍ଚୁଆଲି ସେଟା ଖବର ମୋ ପାଖକୁ ଆସିଛି, ଆମେ ଆମର APO ଯାଇକି ମାନେ ଇନଭେଷ୍ଟିଗେସନ୍ କରିଦେଇଛନ୍ତି, ମୁଁ ଭାବୁଛି ଆଉ ଗୋଟେ ଟିମ୍ କରାଇଦେବୁ, ଆମେ ଆମର JE ରହିବେ, GRS ରହିବେ, PO ବି ରହିବେ, ଆଉ APO ରହିବେ, ତାଙ୍କର ଗୋଟେ କମ୍ପ୍ରିହେନ୍ସିଭ୍ ରିପୋର୍ଟ ଆମେ ମଗାଇ ଦେଇକରି ଯାହା ସେଥିରେ ଜଣାପଡ଼ିବ, ଯେଉଁ ଜିନିଷ ହେଇଛି ମାନେ ତାଙ୍କର ଯେଉଁ ମାନେ ଆଲିଗେସନ୍ସ ଅଛି ତାର କେତେ ସତ୍ୟାସତ୍ୟ ଅଛି ଆମେ ତାକୁ ଦେଖିକି ତାପରେ ଯେଉଁଟା ହେବ କାର୍ଯ୍ୟାନୁଷ୍ଠାନ ନେବୁ। ସମୟ ସରିଛେ, ନୂଆଖାଇ ଏକ୍ସପ୍ରେସ୍ କେନ ଶର୍ମା ଆଖି ଦେଖୁଥାଉନ୍, ଅର୍ଗସ୍ ନ୍ୟୁଜ୍, ଜୁହାର।